ଫାର୍ ବ୍ରାଣ୍ଡ ଅସଲି ସମ୍ବଲପୁରରେ ନକଲି ଡିଟରଜେଣ୍ଟ ଗୋଦାମ ଠାବ ଐଁଠାପାଲି ପୋଲିସର ଚଢ଼ାଉ ଜବତ ହେଲା 25,000 ପ୍ୟାକେଟ ଡିଟରଜେଣ୍ଟ ଏପଟେ ଚୋରା କୋଇଲା କାରବାର ଅଭିଯୋଗରେ 14 କୋଇଲା ଡିପୋରେ ଚଢ଼ାଉ ଭାଇକୁ ଭାଇ ମାରିଲା ତୀର ମୟୂରଭଞ୍ଜ କରଞ୍ଜିଆ କେନ୍ଦୁମୁଣ୍ଡି ଗାଁରେ ଅଭାବନୀୟ ଘଟଣା ସାନ ଭାଇର ତୀର ମାଡ଼ରେ ବଡ଼ ଭାଇଲା ଗୁରୁତର ଅବସ୍ଥାରେ ଆହତଙ୍କୁ ଏସ୍ସିବିରେ ସ୍ଥାନ ଚିଲିକାରେ ଡଲଫିନ୍ ଘରଣା ଆରମ୍ଭ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଓ ବନ ବିଭାଗ ପକ୍ଷରୁ ନିୟୋଜିତ ଅଛନ୍ତି ମୋଟ 18 ଟିମ୍ ସକାଳ 6 ମଧ୍ୟାହ୍ନ 12 ଯାଏ ଗଣତେ ଫେରିଲା ଶୀତ ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତଲହରୀ କୁହୁଡ଼ି ଆଶ୍ରଣରେ ଟ୍ୱିନ୍ ସିଟି 7 ଜିଲ୍ଲାକୁ ୱେଲୋ ୱାର୍ଣ୍ଣିଂ ସକାଳ 10 ଯାଏ ଘରୁ ବାହାରିବା ମୁସ୍କିଲ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ବିଶ୍ୱର ସର୍ବବୃହତ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ପ୍ରଥମ ପର୍ଯ୍ୟାୟରେ 3 କୋଟିଙ୍କୁ ମାଗଣା ଟିକା ଭାବବିହ୍ୱଳ ହୋଇ କହିଲେ ମହାମାରୀ ଛଡ଼ାଇଲା ପରିବାର ସୁଖ ଧର୍ମେନ୍ଦ୍ର କହିଲେ ବିଶ୍ୱକୁ କରୋନା ଟିକା ପ୍ରଦାନରେ ଅଗ୍ରଣୀ ଭୂମିକା ନେବ ଭାରତ ପରୀ ହତ୍ୟାରେ ସତଲୁଚା ଅଭିଯାନ କୁଆଡ଼େ ଗଲା କୋର୍ଟ ମନିଟରିଂ ପାଇଁ ଗୃହ ବିଭାଗର ହାଇକୋର୍ଟକୁ ଚିଠି କିଏ ନ ପଠାଇବାକୁ ଦେଇଥିଲା ନିର୍ଦ୍ଦେଶ ସେପଟେ ବିଜେଡି ବିଧାୟକଙ୍କ ମନ୍ତବ୍ୟକୁ ସ୍ପଷ୍ଟ ସରକାରଙ୍କ ନିୟନ୍ତ୍ରଣରେ ସାଇଟି କିଡ୍ନୀ ରାକେଟ୍ ପଛରେ କିଏ ରାଜଧାନୀରେ ପୁଣି କିଡ୍ନୀ ଠକେଇ ଅଭିଯୋଗ ଶହୀଦନଗର ଥାନାରେ 8.5 ଲକ୍ଷ ଠକେଇ ଅଭିଯୋଗ ଆଣିଲେ ଯୁବକ ସେପଟେ ଅଭିଯୁକ୍ତ ମାସକୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି ପୋଲିସ ଏବଂ ବଲାଙ୍ଗୀର ପୋଲିସ ଡକାୟତ ମୁହାଁମୁହିଁ ଲୁଟ୍ କରି ଫେରାର ହେଉଥିବା ବେଳେ ପୋଲିସ ହାତରେ 3 ଡକାୟତ